ଆଉ ଭାଇ ସବୁ ଭଲ? ଚାଲିଛି ଆଉ କାଇଁ ମାନେ ମନ ଭଲ ନାହିଁ ବୋଧେ? ସେମିତି ସବୁ ଚାଲିଛି ଆଉ କଣ ହେଇଛି? ବାଗ ନାହିଁ ବାଘ ବାଘ ଯୋଉଟା ସତ କଥା ଯୋଉଟା କହିଲୁ ତୁ ବାଘ ପୃଥିବୀରେ ମାନେ ସରିଗଲାଣି। ମୋ ମନ ଏତେ ଖରାପ ମାନେ ବାଘ ସତ କଥା ତୁ ସେ ବାଘ ନୁହଁରେ କଣ ବାଘ ମାନେ ଠିକ ଠାକ ଆଉ କିଛି ନାହିଁ ମାନେ ଆଉ ଠିକ କିଛି ନାହିଁ ନା ମାନେ କଣ ଠିକ ନାହିଁ ମାନେ ବୁଝିପାରୁନି କଣ ଠିକ ନାହିଁ। ପୃଥିବୀ ଆଉ ବାଗ ନାହିଁ ଟୋଟାଲ ପୃଥିବୀ ପୃଥିବୀ ବାଗ ନାହିଁ ଜମା ମାନେ ଆଉ ମାନେ କଣ କରାଯିବ ଏଠି ତାହେଲେ ପୃଥିବୀ ବାଗ ନାହିଁ କହିଲୁନି ମାନେ ଗୋଟେ ବାସ୍ତୁ ଦୋଷ ଲୋକ କହନ୍ତି ମୋ ଘର ଖରାପ ମାନେ ରଙ୍ଗ ଭୁଲ ଭାଲ ଦିଆଯାଇଛି କଣ ଦିଆଯାଇଛି ତ ପୃଥିବୀଟା ଟୋଟାଲି କଣ ଖରାପ କଲୁ ବୁଝିପାରୁନି କଣ ପୃଥିବୀଟା ମାନେ ପୃଥିବୀଟା ସୂର୍ଯ୍ୟ ସେପଟେ ଥୋଇଦବା ଆଉ ସେପଟେ ଆଉ ଗୋଟେ ତାର ପାଖରେ ଥୋଇଦବା ମାନେ ଆଉ କଣ କରିବା କରାଯିବ ତାହେଲେ ସେଠି? ମୁଁ ମଙ୍ଗଳ ପାଖକୁ ପଳେଇବି। ମଙ୍ଗଳ ପାଖକୁ ମାନେ ମଙ୍ଗଳ ଗ୍ରହ ପଳେଇବୁ କାହିଁ ଯୋଉ ଅଦ୍ଭୁତ ଉନ୍ନତ ଧର ଚିନ୍ତାଧାରାଟା ମୁଣ୍ଡରେ କାହିଁ ଚାଲିଛି ତୋର ମାନେ ନାସ ଫାସ ଜଏନ୍ କରୁନୁ ସେଠି ମାନେ ତୋର ସ୍କୋପ ଅଛି ତୋର ଯାହା ଭଲ ଚିନ୍ତାଧାରା ସବୁ କରୁଛୁ ମଙ୍ଗଳ ମାନେ କାହିଁ ମଙ୍ଗଳ ଚିନ୍ତାଧାରାଟା କାହିଁ ମୁଣ୍ଡକୁ ଆଇଲା? କାଲି ଗୋଟେ ଜାଗାରେ ଶୁଣିଲି ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ ଆଉ ପୃଥିବୀ ତ ହଉନି ମଙ୍ଗଳ ପଳେଇବା ଏତେ କଥା ବୁଝି ଦେଇଛୁ ତୁ ନା ମୁଣ୍ଡଟା ଖଟେଇଛୁ ତୁ ଗୋଟେ କାମ କର ସେଇଠି କଣ ସେ ଯୋଉ ବାଡା ଦେଖୁଛୁ ବାଡା ପାଖକୁ ଯିବୁ। ହଁ ଯିବି। ବାଡା ପାଖକୁ ଯିବୁ ଗଲି ବାଡା ଉପରେ ଚଢିଯିବୁ ଚଢିଲି ବାଡା ଉପରେ ଚଢି ତଳୁ ଡେଇଁ ପଡୁ ଗଲା ଆଉ ସଇଲା ଆଉ ଟୋଟାଲ ଭଗବାନ ପାଖରେ ଆଉ ମଙ୍ଗଳ ଟେନସନ ନାହିଁ ପୃଥିବୀ ମଙ୍ଗଳ ସୂର୍ଯ୍ୟ ଇଏ ବୁଧ କିଛି ଟେନସନ ନାହିଁ ତୁ ଟୋଟାଲ ଡାଇରେକ୍ଟ ଭଗବାନ ପାଖକୁ ତୋର ଆଉ ପୃଥିବୀ ବାଗ ନାହିଁ ଟୋଟାଲ ଭଗବାନ ପାଖକୁ ପଳେଇବୁ ଆଉ ସବୁ ଟେନସନ ଦୂର ତୋର।